ଏକ ଦିନ କଥା ଦୁଇଟି ବିଲେକୁ ଗୋଟେ ରୁଟି ମିଳିଲା। ଦୁହେଁ ରୁଟିଟିକୁ ସମାନ ସମୟରେ ଧରିଲେ। ତାପରେ ଆରମ୍ଭ ହେଲା ବଡ଼ ଝଗଡ଼ା। ପ୍ରଥମ ବିଲେଇ କହିଲା, ଏହାକୁ ପ୍ରଥମେ ମୁଁ ଦେଖିଲି, ଏହା ମୋର। ଦ୍ୱିତୀୟ ବିଲେଇ ଲାଫା ମାରି କହିଲା, ନା, ମୁଁ ଧରିଥିଲି, ଏହା ମୋର। ସେତେବେଳେ ଗଛରୁ ଗୋଟେ ଚତୁର ମାଙ୍କଡ଼ ତଳକୁ ଆସିଲା। ସେ ହସି କହିଲା, ତମେ ଝଗଡ଼ା ନ କର, ମୁଁ ରୁଟିକୁ ସମାନ ବାଟି ଦେଉଛି। ମାଙ୍କଡ଼ ରୁଟିକୁ ଦୁଇ ଭାଗ କଲା। ତାପରେ ଦେଖିଲା, ଆରେ, ଏହି ଭାଗଟା ବଡ଼ ଏବଂ ବଡ଼ ଭାଗରୁ ଅଳ୍ପ ଖାଇଦେଲା। ପରେ ଅନ୍ୟ ଭାଗକୁ ଦେଖିଲା, ଏହା ଆର ରୁଟିଠାରୁ ବଡ଼ ହେଲା। ଏବେ ସେଥିରୁ ମଧ୍ୟ ଖାଇଦେଲା। ବିଲେଇ ଦୁଇଟି ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ସେ ବାଟିବା ନାମରେ ମାଙ୍କଡ଼ ସମସ୍ତ ରୁଟି ଖାଇ ଶେଷ କରିଦେଲା। ମାଙ୍କଡ଼ ପଛକୁ ଘୁଞ୍ଚି କହିଲା, ଦେଖ, ଏବେ ଠିକ୍ ସମାନ ହୋଇଗଲା। ଏବଂ ଚିକ୍କଣ ହସ ହସି ଚାଲିଗଲା। ଦୁଇ ବିଲେଇ ଦୁଃଖରେ କହିଲେ, ଆମେ ଝଗଡ଼ା କଲୁ, ଫାଇଦା ମାଙ୍କଡ଼ ହେଲା, ଉହୁ।